ନମସ୍କାର ଦର୍ଶକ ବନ୍ଧୁ, ଫେର ଥରେ ହେଲା ସରକାରଙ୍କ ବଡ଼ ଘୋଷଣା। ନିକଟରେ ମହିଳାମାନଙ୍କ ପାଇଁ ଆସିଥିବା ବଡ଼ ଖବର। ମହିଳାଙ୍କ ପାଇଁ ଆସିଲା ବଡ଼ ଖୁସି ଖବର ଆଣିଥିଲେ ରାଜ୍ୟ ସରକାର। ଗୃହିଣୀମାନଙ୍କ ମାସକୁ 2500 ଟଙ୍କା ପେନ୍ସନ୍ ଦେବା ପ୍ରତିଶ୍ରୁତି କାର୍ଯ୍ୟକାର କରିବାକୁ ମୁଖ୍ୟମନ୍ତ୍ରୀ ଯୋଜନା କରୁଛନ୍ତି। କଂଗ୍ରେସ ସରକାର କ୍ଷମତାକୁ ଆସିବା ପରେ ତେଲେଙ୍ଗାନା ରାଜ୍ୟ ସରକାର ଯୋଜନା ଜନ୍ମସ୍ଥାନ ପାଲଟିଛି। ସିଏମ୍ ରେବନ୍ତ ରେଡ୍ଡୀ କହିଛନ୍ତି ଯେ ସେ ଗରିବ ଲୋକଙ୍କ ପାଇଁ ନିର୍ବାଚନରେ ଦିଆଯାଇଥିବା ସମସ୍ତ ପ୍ରତିଶ୍ରୁତି ପୂରଣ କରିବେ। ସେ ସମସ୍ତ ଯୋଜନାକୁ ଗୋଟିଏ ପରେ ଗୋଟିଏ କାର୍ଯ୍ୟକାରୀ କରୁଛନ୍ତି। ସିଏମ୍ ଚେୟାରରେ ବସିବା ମାତ୍ରେ ପ୍ରଥମ କଥା ହେଲା ମହିଳାମାନଙ୍କୁ ମାଗଣା ବସ୍ ସୁବିଧା ଯୋଗାଇବା। ଗରିବ ଲୋକଙ୍କୁ ସମର୍ଥନ କରୁଥିବା ଆରୋଗ୍ୟ ଶ୍ରୀ ଚିକିତ୍ସା ସୀମାକୁ 10 ଲକ୍ଷକୁ ବୃଦ୍ଧି କରିଛନ୍ତି। ଏହି ସହିତ ସିଏମ୍ ପକ୍ଷରେ ଲୋକଙ୍କ ସକାରାତ୍ମକ ବୃଦ୍ଧି ପାଇଲା। ଏହାପରେ ଏକ ବୃହତ କାର୍ଯ୍ୟକ୍ରମ ଆୟୋଜନ କରି ଗରିବଙ୍କ ସମସ୍ତ ତଥ୍ୟ ନେଇଥିଲେ। ଏହି ତଥ୍ୟକୁ ଆଧାର କରି ସେମାନେ ଦେଇଥିଲା ଛଅଟି ଗ୍ୟାରେଣ୍ଟି କାର୍ଯ୍ୟକାରୀ କରିବା ପ୍ରତିଶ୍ରୁତି ଦେଇଛନ୍ତି। ଏହା ଏକ ଅଂଶ ଭାବରେ ସେ ଗୁରୁତର ନିଷ୍ପତ୍ତି ନେଇଛନ୍ତି। ନିକଟରେ ସିଏମ୍ ରେବନ୍ତ ଆନୁଷ୍ଠାନିକ ଭାବେ ଘୋଷଣା କରିଛନ୍ତି ଯେ ମହାଲକ୍ଷ୍ମୀ ଯୋଜନାର ଏକ ଅଂଶ ଭାବରେ ଗରିବ ପରିବାରଙ୍କୁ 200 ୟୁନିଟ୍ ମାଗଣା ବିଦ୍ୟୁତ ଏବଂ 500 ଟଙ୍କା ଗ୍ୟାସ୍ ସିଲିଣ୍ଡର ଦିଆଯିବ। ଏହି ଦୁଇଟି ସୁବିଧା ମାର୍ଚ୍ଚରୁ 1 ଲୋକଙ୍କ ପାଇଁ ଉପଲବ୍ଧ ହୋଇଛି। ଯେଉଁ ଅଧିକାରୀମାନେ ପୂର୍ବରୁ କେତେକ ସ୍ଥାନରେ ସାମ୍ପ୍ରତିକ ବିଲ୍ ଜାରି କରିସାରିଛନ୍ତି, ଯେଉଁମାନେ ଯୋଗ୍ୟ ସେମାନଙ୍କୁ ଜିରୋ ବିଲ୍ ପ୍ରଦାନ କରୁଛନ୍ତି। ଏଥିପାଇଁ ବିଲ୍ ମିଶାନରେ ସ୍ୱତନ୍ତ୍ର ସଫ୍ଟୱେର ସ୍ଥାପିତ ହୋଇଛି। ସାଧାରଣ ପ୍ରଶାସନରେ ଆବେଦନ ଉପରେ ଆଧାର କରି ମନୋନୀତ ପରିବାରଗୁଡ଼ିକ ପାଇଁ ଏହି ଯୋଜନାକୁ ସ୍ୱୟଂଚାଳିତ ଭାବରେ କାର୍ଯ୍ୟକାରୀ ହୋଇଛି। ଏହି କ୍ରମରେ ଲାଗୁଛି ଯେ ସିଏମ୍ ରେବନ୍ତ ରେଡ୍ଡୀ ସମାନ ମହାଲକ୍ଷ୍ମୀ ଯୋଜନା ଉପ ଏକ ଗୁରୁତର ନିଷ୍ପତ୍ତି ନେଇଛନ୍ତି। ଗରିବ ଗୃହିଣୀମାନଙ୍କ ପାଇଁ 2500 ଟଙ୍କା ଦେବାର ପ୍ରତିଶ୍ରୁତି ପରେ ସିଏମ୍ ବର୍ତ୍ତମାନ ଧ୍ୟାନ ଦେଉଛି। ରିପୋର୍ଟ ହୋଇଛି ଯେ ଏହି ଯୋଜନା ମଧ୍ୟ ଖୁବ୍ ଶୀଘ୍ର ଉପଲବ୍ଧ ହେବ। ପ୍ରତ୍ୟେକ ଗରିବ ମହିଳାମାନଙ୍କ ଆର୍ଥିକ ସୁରକ୍ଷା ଯୋଗାଇବା ପାଇଁ ରେଭାନ୍ତ ରେଡ୍ଡୀ ମାସକୁ 2500 ଟଙ୍କା ଯୋଜନା ଘୋଷଣା କରିଥିଲେ। ନିର୍ବାଚନ ପ୍ରତିଶ୍ରୁତିରେ ଏହା ଏକ ପ୍ରମୁଖ ଆକର୍ଷଣ ପାଲଟିଛି। ବର୍ତ୍ତମାନ ସମସ୍ତେ ଅପେକ୍ଷା କରିଛନ୍ତି ଯେ ସେମାନେ କେବେ 2500 ଟଙ୍କା ପାଇବେ। ଏହି ପରିପ୍ରେକ୍ଷୀରେ ଗରିବ ଗୃହିଣୀମାନଙ୍କୁ 2500 ଟଙ୍କା ଦେବା ଯୋଜନା କାମ ଆରମ୍ଭ କରିବାକୁ ସିଏମ୍ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ହିତାଧିକାରୀମାନଙ୍କୁ ଚିହ୍ନଟ କରି ଏହି ଯୋଜନାକୁ ଯଥାଶୀଘ୍ର କାର୍ଯ୍ୟକାରୀ କରିବାକୁ ସରକାର ଆଶା କରୁଛନ୍ତି। ଅନ୍ୟପକ୍ଷରେ ରେବନ୍ତ ରେଡ୍ଡୀ ସରକାର ନୂଆ ରାସନ କାର୍ଡ ଦେବା ପାଇଁ କଠିନ ପରିଶ୍ରମ କରୁଛନ୍ତି। ଏଥି କୁହାଯାଇଛି ଯେ ରାଜ୍ୟ ପ୍ରତ୍ୟେକ ଯୋଗ୍ୟ ଗରିବ ପରିବାରଙ୍କୁ ଧଳା ରାସନ କାର୍ଡ ଦିଆଯିବ, ଯେଉଁଥିରେ ଅଧିକ ମିଳିବ ଲାଭ। ଆଜିର ଭିଡ଼ିଓରେ ଏତିକି ଥିଲା। ତ ନେକ୍ସଟ ଭେଟ ପଡ଼ବା ନେକ୍ସଟ ଭିଡ଼ିଓରେ। ତ ବନ୍ଧୁଗଣ, ଭିଡ଼ିଓଟା ଯଦି ଭଲ ଲାଗଲା ବୋଲେ ଲାଇକ୍ ଗୋଟେ, ସେୟାର ଗୋଟେ, ସବସ୍କ୍ରାଇବ୍ ଗୋଟେ କରିଦେବ।